ଶିବାଶିଷ ବାବୁ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ରହିଛି ଏବଂ ଡକ୍ଟର ତଳେ ପରୀକ୍ଷା କଲେ କ'ଣ କ'ଣ ରହିଛି ଆପଣଙ୍କ ସମସ୍ୟା? ନାଇଁ, ଇଏ ଲେଫ୍ଟ ସାଇଡ଼୍ ହାତରେ ଶିର 3-4ଟା ଦବି ଯାଇଛି ବୋଲି କହୁଛନ୍ତି। ବୋନ୍ ଇଞ୍ଜୁରି ସେମିତି ବିଶେଷ କିଛି ନାହିଁ। ଆଉ ଯେଉଁ ପେନ୍ ହେଉଛି ସେ ପେନ୍ କିଲର୍ ବି ଦେଇଛନ୍ତି, ତ ଲାଗିବ 4-5 ଦିନ ଭିତରେ ଭଲ ହୋଇଯିବ ବୋଲି କହୁଛନ୍ତି। ଆଉ କାହିଁକି ଆପଣଙ୍କୁ ଆକ୍ରମଣ କଲେ ଗୋମାଫିଆ ମାନେ? ଦେଖନ୍ତୁ, ତାଙ୍କର ଆକ୍ରମଣ, ତାଙ୍କର ଯେତେବେଳେ ଯେଉଁ ବେପାରଟି କରୁଛନ୍ତି, ରାତିରେ ଯେତେବେଳେ ଧରା ପଡ଼ୁଛନ୍ତି, ତ ସେ ପ୍ରାଣ ବିକଳରେ ଆକ୍ରମଣଟା କରୁଛନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ତାଙ୍କର କାମ ହେଉଛି ସେଇଟା। ତେଣୁ ଆକୁ ପ୍ରତିରୋଧ କରିବାର କାମ ହେଉଛି ପ୍ରଶାସନର, ପୋଲିସର। ତେଣୁ ପୋଲିସ ଏ ଜିନିଷକୁ କାହିଁକି ବନ୍ଦ କରୁନାହିଁ, ସରକାର ଏ ଜିନିଷକୁ କାହିଁକି ବନ୍ଦ କରୁନାହାନ୍ତି, ସେ କାହା ପ୍ରୋତ୍ସାହନରେ ଏତେ ସାହସ କରିକିରି ଦୈନନ୍ଦିନ ବାରମ୍ବାର ବାରମ୍ବାର ଏଭଳି ଆକ୍ରମଣ ହେଉ ବା କେଉଁଠି ବେଆଇନ ଚୋରାଚାଲାଣ ହେଉ, ଏ ଜିନିଷ କାହିଁକି କରୁଛନ୍ତି? ଏ ବିଷୟ କ'ଣ ସରକାରଙ୍କୁ ବା କୌଣସି ନେତା ମନ୍ତ୍ରୀଙ୍କୁ ବା କୌଣସି ସଚିବଙ୍କୁ କ'ଣ ଦେଖାଯାଉନି? ନା ଏଇଟା 5T ସରକାର ଅଣ୍ଡରରେ ଆସୁନି, ନା ଏଇଟା 5T ଅଣ୍ଡରରେ ଆସୁନି। ଶିବାଶିଷ ବାବୁ, କାଲିର ଘଟଣା ସମ୍ପୂର୍ଣ୍ଣ କ'ଣ ଥିଲା? କାଲି ପାଖାପାଖି 3ଟା ହେବ ଖବର ଆସିଲା ଯେ 20-25ଟା ଗୋମାତାଙ୍କୁ ସେମାନେ 2ଟା ଗାଡ଼ିରେ ଲୋଡ଼୍ କରିକି ନେଉଛନ୍ତି। ତ ପାଖାପାଖି 20-30 ଜଣ ଲୋକ ଜଗିଥାନ୍ତି, ମାନେ କଡ଼ନ ଦେଇଥାନ୍ତି। ଆମେ କିନ୍ତୁ ଗୋଟେ ତଳ ପଟରେ ଗଲାବେଳକୁ ସେ ଗଳିରେ ଗାଡ଼ିଟାକୁ ଗୋଟେ ଗାଡ଼ିରେ ଲୋଡ଼୍ ଅଲରେଡ଼ି ହେଉଛି। ତ ମୁଁ ଦୂରରୁ ଗାଡ଼ି ଥୋଇଦେଇକି ଚାଲି ଚାଲିକରି ଲାଇଭ୍ କରୁଥିଲି, ଯେଉଁଟାକି ସାମାଜିକ ଗଣମାଧ୍ୟମରେ ମଧ୍ୟ ଅଛି। ଏବଂ ସେଥିରେ ସେ ଗାଡ଼ି ନମ୍ବର ମୁଁ ପଢ଼ିଲା ବେଳେ ହଠାତ୍ ସାଡ଼ୁ ପାଖାପାଖି 15-20 ଲୋକ ସିଧାସଳଖ ମୋ ଉପରକୁ ମାନେ ରଡ଼, ଶାବଳ, ବାଉଁଶ, ଠେଙ୍ଗା ଧରିକିରି ଆକ୍ରମଣ କରିକିରି ଆସି ମୋ ମୋବାଇଲ୍ ଛଡ଼େଇ ନେଲେ। ଏବଂ ପୂର୍ବରୁ ଯେଉଁ ତାଙ୍କୁ ଧରିଥିଲି, ଧମକ ବି ଦେଲେ ଯେ ତୁମେ ଏଠିକି ଆସୁଛ ଚୋରି କରିବା ପାଇଁ, ତେଣୁ ତୁମକୁ ଚୋରି କେସ୍ରେ ଆମେ ଦେବୁ। ମୁଁ କହିଲି ତୁମେ ଯେଉଁ କେସ୍ରେ ଦେଉଛନ୍ତି ଏଠି ଟୋଟାଲ୍ ଲାଇଭ୍ ହେଉଛି, ସବୁ ଲୋକ ଦେଖୁଛନ୍ତି। ତେଣୁ ଯାହା ହେଉ, ସେ ମୋ ମୋବାଇଲ୍ ନେଇଯାଇଛନ୍ତି ସତ୍ୟ, କିନ୍ତୁ ସେ ଲାଇଭ୍ଟାକୁ ସେ ଡିଲିଟ୍ କରିନାହାନ୍ତି, ଲାଇଭ୍ ଅଛି। ଏ ବିଷୟ ମଧ୍ୟ IAS ସାର୍ ଜାଣିଛନ୍ତି। ତେଣୁ IAS ସାର୍ 3ଟା ବେଳକୁ ଡାକିଥିଲେ, ସାର୍ 11ଟା ବେଳକୁ ଡାକିଥିଲେ, କିନ୍ତୁ ରାତିରେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ମୁଁ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଳାଇ ଆସିଛି। ତ ଆପଣ ଶୁଣୁଥିଲେ ଶୁଭାଶିଷ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ତେବେ ଆପଣ ଦେଖିପାରୁଛନ୍ତି, ଟିକେ ପଚାରନ୍ତୁ ଯେ ଏ ଗୋ ମାଫିଆଙ୍କୁ କିଏ ପ୍ରୋତ୍ସାହିତ କରୁଛି, ଏ ଗୋ ମାଫିଆଙ୍କୁ କିଏ ସୁରକ୍ଷା ଦେଉଛି, କାହା ବଳରେ ବଳିଆନ ହୋଇକି ଏମାନେ ଆକ୍ରମଣ କରିବାର ସାହସ ପାଉଛନ୍ତି, ଇଏ କାହା ବଳରେ ବଳିଆନ ହେଉଛନ୍ତି? ନିଶ୍ଚିତ ଭାବେ ଦୁର୍ଗାଶିଷ କହିବା, ଏଠି କେନ୍ଦ୍ରାପଡ଼ା କଥା କହିବା କିମ୍ବା ଯେଉଁ ରହିଛି ରାଜନଗର ଆଳି ଅଞ୍ଚଳରେ ବ୍ୟାପକ ପରିମାଣରେ ଗୋ ଚାଲାଣ କରାଯାଉଛି, ଯାହାକୁ ନେଇ ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି। ତ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଅଛନ୍ତି, ଆଜ୍ଞା କେମିତି ଦେଖୁଛନ୍ତି କାହିଁକି ଗୋଚାଲାଣ ହେଉଛି? ଯଦି ସାମାଜିକ କର୍ମୀ ଜଣେ ଯଦି ଏହାକୁ ପ୍ରତିବାଦ କରୁଛି, ତାକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି, ପୋଲିସ ମିଥ୍ୟା କେସ୍ ଲଗାଉଛି, କ'ଣ ପାଇଁ? ଦେଖନ୍ତୁ, ସାମାଜିକ କର୍ମୀ ଶୁଭାଶିଷ ମହାନ୍ତି ହେଉ ଅନ୍ୟମାନେ ହୁଅନ୍ତୁ, ବିଭିନ୍ନ ଏ ଗୋଚାଲାଣ କେସ୍ରେ ପ୍ରତିରୋଧ କରୁଛନ୍ତି, ଯେଉଁଟାକି ସରକାର ଏହାକୁ ଅଣଦେଖା କରିଚାଲିଛନ୍ତି, ଆସୁଛନ୍ତି ମଧ୍ୟ। ଆମେ ଏଇଠି ସରକାରକୁ ଗୋଟେ ଅନୁରୋଧ କରୁ, ଯଦି ସାମାଜିକ କର୍ମୀମାନେ ଗୋଚାଲାଣ, ଯେହେତୁ ସେ ଆମର ଗୋମାତା, ତାଙ୍କୁ ଗୋଚାଲାଣ ବେଲେ ଆମେ ବିରୋଧ କରୁଛୁ, ତାକୁ ପୋଲିସ ଆଡ଼ ଆଖିରେ ଦେଖୁଛି କିନ୍ତୁ ଅଣଦେଖା କରୁଛି, ଆମେ ଅନୁରୋଧ କରୁଛୁ ଯଦି ଏପରି ସେମାନେ ଅଣଦେଖା କରୁଛନ୍ତି, ଆଗରେ ହଁ ଆଗରେ ନାହିଁ ପଛରେ ହଁ କହୁଛନ୍ତି, ତାହେଲେ ବଟି ନେଉଛନ୍ତି, ତାହେଲେ ଗୋଟିଏ ଅନୁରୋଧ, କିଛି ସାମାଜିକ କର୍ମୀକୁ ପରମିସନ୍ ଦିଆଯାଉ, ସେମାନେ ଗୋ ଚାଲାଣକୁ ବିଜନେସ୍ କରନ୍ତୁ। କାରଣ ଏଇ ଯେଉଁ ଜିନିଷ ହେଉଛି, ଆପଣମାନେ ତ ନିଜେ ନିରବଦ୍ରଷ୍ଟା, ପ୍ରଶାସନ, ପୋଲିସ ସମସ୍ତେ ନିରବଦ୍ରଷ୍ଟା, ତାହେଲେ ଏଇ ଜିନିଷକୁ ପରମିସନ୍ ଦିଆଯାଉ, ସେମାନଙ୍କୁ ପରମିସନ୍, ସେମାନେ ବିଜନେସ୍ କରନ୍ତୁ। କାରଣ ଆପଣଙ୍କୁ ଥରେ ନୁହଁ, 5 ଥର ନୁହଁ, 20 ଥର ନୁହଁ, 50 ଥର ଦେଖା ସରିଲାଣି, ତାପରେ ବି ଆପଣ ସଚେତନ ନୁହନ୍ତି। ଯେତେବେଳେ ସମାଜରେ ମାଆର ସୁରକ୍ଷା କଥା କୁହାଯାଉଛି, ଗୋମାତାର ସୁରକ୍ଷା କଥା କହୁଛି, ସେହି ପରିପ୍ରେକ୍ଷୀରେ ପୋଲିସ ପୁରା ଚୁପ୍ ବସିଛି, ଏତି କେନ୍ଦ୍ରାପଡ଼ା ଏସ୍ପି ପୁରା ରିସ୍ପତ୍ ଖାଉଛନ୍ତି, ବଟି ନେଇ ସିଧାସଳଖ ପ୍ରୋତ୍ସାହନ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ କାହିଁକି ଘଟଣା? ସମସ୍ତଙ୍କୁ ଜୟ ଜଗନ୍ନାଥ। ମାନେ ପ୍ରଥମ ଥର ଯେତେବେଳକୁ ଫାର୍ଷ୍ଟ ଶୁଭାଶିଷ ଷଡ଼ଙ୍ଗୀ ଆରେଷ୍ଟ କରିଥିଲେ ନିର୍ଦ୍ଦୋଷରେ, ସେତେବେଳକୁ ଆମେ ଯାଇଥିଲୁ, ଆଜି ବି 14ରୁ 1 କୋଟିଆ ବି ସ୍କୁଟି ନେଇକି ଆସିଛି। ମୋ କହିବା କଥା, ଯଦି ଗୋଟେ ଶୁଆ ଘରେ ପାଳିଲେ, ଯଦି ଫରେଷ୍ଟର ବାର ଆରେଷ୍ଟ କରିକି ନେଇ ଯାଉଛନ୍ତି, ଛୁଆକୁ ବି ଯଦି ଶୁଆକୁ ବି ମାନେ ଇଏ କରୁଛନ୍ତି, ତ ଗୋଟେ ଗୋରୁ ଯେଉଁଟାକି 36 କୋଟି ଦେବତା ଅଛନ୍ତି, ଆମେ ରାତି ପାଇଲେ ମାନେ କ୍ଷୀର ବିକିକି ମାନେ ଜୀବିକା ପୋଷୁଛୁ, ଯଦି ସେ ଗାଈକି ଚୋରା ଚାଲାଣ ହେଉଛି, ଯଦି ଆମେ ସବୁ ତାକୁ ମାନେ ଇଏ କରୁଛୁ, ବିରୋଧ କରୁଛୁ, ଯଦି ଆମକୁ ଏମିତି ମରଣତମକ ଆକ୍ରମଣ ହେବ, ତାହେଲେ ଗଭର୍ଣ୍ଣମେଣ୍ଟ କହିଦିଅନ୍ତୁ, କୁକୁଡ଼ା ଦୋକାନରେ, ଛେଳି ଦୋକାନରେ ଯେମିତି ଛେଳି କଟା ହେଉଛି, ଗାଈ କଟା ହେଉ, ଆମେ ଆଉ କିଛି ପ୍ରତିବାଦ କରିବୁନି କି ଆମ ଜୀବନକୁ ଆମେ ଆଉ ଏମିତି ରିସ୍କ କରିକି ଆଉ ଇଏ କରିପାରିବୁନି। ଆମର ବି ଫ୍ୟାମିଲି ଅଛି, ଘରଦୁଆର ଅଛି, ସିଏ ବି ଗୋଟେ ପିଲା, ତାର ବି ଭବିଷ୍ୟତ ଅଛି, ସେ କାହିଁକି ମାନେ ଲଢ଼ିବ କ'ଣ ପାଇଁ?